ନମସ୍କାର। ଏ ପୃଥିବୀରେ ଦୁଇଟା ଜିନିଷ ହେଉଛି ସତ୍ୟ। ଗୋଟା ହେଲା ଜନ୍ମ, ଆଉ ଗୋଟା ହେଲା ମୃତ୍ୟୁ। 1958 ମସିହା ଡିସେମ୍ବର 23 ତାରିଖରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନାୟକ ଜନ୍ମ ନିଅନ୍ତି ବାରିପଦାରେ ଏବଂ 130ଟା ଓଡ଼ିଆ ଫିଲ୍ମ, 30ଟା ବଙ୍ଗାଳୀ ଫିଲ୍ମ କରି ଦୀର୍ଘ 3 ଦଶନ୍ଧି ହେବ ନିଜର ଉପସ୍ଥିତି ଜାହିର କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏବଂ 4.5 କୋଟି ଓଡ଼ିଆ ତାଙ୍କୁ ଦଣ୍ଡା ବାଳୁଙ୍ଗା ହିସାବରେ ଜାଣନ୍ତି। ହଁ, ମୁଁ କହୁଛି ସେଇ ଉତ୍ତମ ମହାନ୍ତିଙ୍କ କଥା। ଫେବୃଆରୀ 27 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ଆସନ୍ତୁ ଆମେ କଥା ହେବା, ନ୍ୟୁମରୋଲୋଜି ହିସାବରେ କ'ଣ ଏମିତି ହେଲା ଯେ ତାଙ୍କର ଡେଥ୍ ହେଇଗଲା। ଆମେ ଯଦି ତାଙ୍କର ପର୍ସନାଲ ଇୟର କାଉଣ୍ଟ କରିବା, ତାହେଲେ 23 ଡିସେମ୍ବର 2025 ଯଦି ଟୋଟାଲ କରିବା, ତାହେଲେ ନମ୍ବର 8। ନମ୍ବର 8 ହେଉଛି ଶନି ମହାରାଜଙ୍କ। ତେଣୁ ଯଦି ଆପଣଙ୍କ ଲାଇଫରେ ଶନି ଏଣ୍ଟ୍ରି କରେ, ତାହେଲେ କ'ଣ ହୁଏ ନା ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ହେଇପାରେ ଏବଂ ଡେଥ୍ ମଧ୍ୟ ହେଇପାରେ। ତେଣୁ ଉତ୍ତମ ମହାନ୍ତିଙ୍କର ସେୟା ହେଲା ଏବଂ ଡେଥ୍ ମଧ୍ୟ ହୋଇଗଲା। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ନିଜ ନିଜର ନ୍ୟୁମରୋଲୋଜି ଟେଷ୍ଟ କରାନ୍ତୁ। ଆ ଦ୍ୱାରା କ'ଣ ହେବ ନା, ସପୋଜ ଏକ୍ଜାମ୍ପଲ୍, ଆପଣ ଧର ଗାଡ଼ି ଚଲାଉଛନ୍ତି, ଯେମିତି ହମ୍ପ ଆସିଲେ ଆପଣ ଗାଡ଼ି ସ୍ଲୋ କରୁଛନ୍ତି ଏବଂ ଟର୍ଣ୍ଣିଂ ଆସିଲେ ଗାଡ଼ି ମଧ୍ୟ ସ୍ଲୋ କରୁଛନ୍ତି, ସେମିତି ଆପଣ ଆପଣ ନ୍ୟୁମରୋଲୋଜି ମାଧ୍ୟମରେ ଆପଣ ଜାଣିପାରିବେ କେଉଁ ବର୍ଷ ଆପଣଙ୍କର କେମିତି କଟିବ, ତାଦ୍ୱାରା କି ଆପଣ ସତର୍କ ମଧ୍ୟ ହେଇପାରିବେ। ଆଉ ଅଧିକ ବିବରଣୀ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଭବିଷ୍ୟତରେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ। ରହିଲୁ, ଜୟ ଜଗନ୍ନାଥ।